ଯିଏ ସୂର୍ଯ୍ୟଙ୍କର ଭାବରେ ନିତ୍ୟ ରହିଲେ ଦିନ ହନୁମାନ ଚାଳିଶା କରୁଛି ହନୁମାନ ମୋରେ ମାନ ଭଞ୍ଜନ ବା ଗର୍ବ ଗଞ୍ଜନ କରନ୍ତି ଭଗବାନ ଜଗନ୍ନାଥ ସ୍ୱାମୀ ହନୁମାନଙ୍କ ଦରିଆରେ ହିଁ ବାଧା ସେବକ ହଉ ବା ଆଜି ହଉ ଯିଏ ଭୁଲ କଲା ବାହାର ବାହାର କ୍ଷମା କରିବ କ୍ଷମାର ଯେତେବେଳେ ବାହାରକୁ ଆମେ ପଳେଇବା ତାପରେ ହନୁମାନଙ୍କୁ ବାଡ଼ାନ୍ତି ଗଦାରେ ଏମିତି ମାଡ଼ ମାରିବେ ଯୋଉଟାକି ଆପଣମାନେ କେହି ଜାଣିନଥିବେ ଏ ମାଡ଼ କାହିଁକି ହେଲା ତେଣୁ ଦିନକର ଗରୁଡ଼କୁ କହିଲେ ପ୍ରଭୁ ଭଗବାନ ଭଗବାନ ରାମ ନାଚୁଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ ସେଠୁ ଆସିଲେ ଗରୁଡ଼କୁ ହନୁମାନଜୀ କହିଲେ ହଉ ମୁଁ ଯାଉଛି ଆଗ ଡିପୋଜିଟ୍ କରିବାକୁ କହିଦିଅ
ଗାଡ଼ିକା ଆଗକୁ ଆସୁଛୁ କରିଛ କରୁ ସମସ୍ତ।